ହାଏ ଫ୍ରେଣ୍ଡ, ପ୍ରଥମେ ନମସ୍କାର। ମୁଁ ମାମାଲିସ୍ କିଚେନ୍। ତ ଆଜି ସୁନ୍ଦର ରେସିପିଟେ ମୁଁ ବନେଇଛି। ତ ତାର ନାଁ ପନିର ମସଲା। ଆଉ ଏଇଟା ଖାଇବାକୁ ଯେତିକି ଟେଷ୍ଟି, ଆଉ ବନେଇବା ବି ବହୁତ ସହଜ, ଆଉ ବହୁତ କମ୍ ସମୟରେ ମଧ୍ୟ ଏଇଟା ବନେଇ ହେଇଯିବ। ଯଦି କିଛି ବି ଜିନିଷ ବି ନଥିବ ପାଖରେ, ଆରାମସେ ବି ଏଇଟାକୁ ବନେଇ ହେଇଯିବ। କିଛି ମାନେ ପ୍ରୋସେସିଂ ପାଇଁ କିଛି ଜିନିଷ ବେଶୀ ଆବଶ୍ୟକ ନାହିଁ। ଘରେ ଥିବା ଜିନିଷରେ ଆମେ ବନେଇ ପାରିବା ଏଇ ପନିର ମସଲାଟା। ଆଉ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ ଖାଇବାକୁ। ତ ଏବେ ଚାଲନ୍ତୁ ବନେଇବା। ମୁଁ 500 ଗ୍ରାମ ପାଖାପାଖି ପନିର ନେଇଯାଇଛି। ତ ଏଇଟା ସାଇଜ୍ କରିକିନା କାଟି ନେବା। ତ ଏଇଟା ମୁଁ ବନେଇଥିଲି, ବହୁତ ଟେଷ୍ଟ ଲାଗିଲା। ଆମ ଘରେ ସମସ୍ତେ ଖାଇଥିଲେ, ବହୁତ ବଢ଼ିଆ ଲାଗିଲା ସମସ୍ତେ କହିଲେ। ତ ଏଇଟା ମୋ ପନିର ବିଭିନ୍ନ ପ୍ରକାର ଡିଫରେଣ୍ଟ ଟାଇପ୍ର ଅଛି ସବୁ, ମାନେ ବିଭିନ୍ନ ରେସିପି ଅଛି ପନିର। ତ ଏଇଟା ମୋତେ ବନେଇଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏଇଟା ବନେଇକି ଖାଇବା ରୁଟିରେ ବହୁତ ଟେଷ୍ଟ, ବହୁତ ବଢ଼ିଆ ଲାଗିବ ତ ମସଲାଟା। ତ ମୁଁ ପ୍ୟାନ୍ ବସେଇଛି, ଅଏଲ୍ ଗରମ କରିଦେଇଛି, ଆଉ ମୁଁ ପନିରଟା ନା ତା ଦେହରେ ପକାଇ ନେବି। ତାକୁ ଭଲସେ ମାନେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଣି ନେବା। ମୁଁ ବେଶୀ ଅଏଲ୍ ନେଇନି, ଅଳ୍ପ ଅଏଲ୍ ନେଇଛି। ତ ଦେଖନ୍ତୁ, ଏମିତି ଲେଉଟ ପଟା କରିକିନା ଦୁଇ ପଟା ସକ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭଲସେ ଛାଣି ନେବା। ଅଲରେଡ଼ି ଆମର ପନିରଟା ବି ହେଇଗଲାଣି, ଆମେ କାଢ଼ି ନେବା। ଏବେ ଗୋଟେ ଜାଗାକୁ ଆମେ ଭଲସେ କାଢ଼ିନେବା। ତ ସେଇ ତେଲରେ ଆମେ ଗୋଟା ଗରମ ମସଲା ଗୁଣ୍ଡ ଥିବ, ଯେଉଁଟାକି ଗୁଜୁରାତି, ଡାଲଚିନି, ତେଜପତ୍ର, ଏଗୁଡ଼ା ସବୁ ପକାଇ ନେବା। ଆଉ ପିଆଜକୁ ମୁଁ ଛୋଟ ଛୋଟ କରିକି କାଟି ନେଇଛି। ତ ପୁରା ଛୋଟ ଛୋଟ ହିଁ କାଟିକି ବଢ଼ିଆ ଲାଗେ, ମାନେ ଭଲ ଆମର ବନେଇବା ବଢ଼ିଆ ହେବ ଆମର ମସଲାଟା। ତ ହେଇଗଲାଣି, ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପିଆଜଟା ଆମର। ଅଦା ରସୁଣ ପେଷ୍ଟ ଆମେ ପକାଇଦେବା। ତ ଭଲସେ କଷି ନେବା, ତା କଞ୍ଚାପଣଟା ଯିବା ପାଇଁ ତ ଭଲସେ କଷିବା, ନହେଲେ ବାସ୍ନା। ଟମାଟୋ ଆମର ପକାଇଦେବା, ଯେଉଁ ଟିକି ଟିକି କରି କାଟି ନେଇଥିଲି ଟମାଟୋଟା। ତ ପକାଇକିନା ତ ଭଲସେ ଆମେ ତାକୁ ଘାଣ୍ଟି ନେବା। ଘାଣ୍ଟିକି ତ ଟମାଟୋ ସିଝିବା ପାଇଁ ଟିକେ ଲେଟ୍ ହେବ, ଆମେ ତାକୁ ଘୋଡ଼େଇ ଦେବା ବର୍ତ୍ତମାନ, ଘୋଡ଼େଇ ଦେବା। ଚାଲନ୍ତୁ ଏବେ ପ୍ରଥମେ ଗୋଟେ ଛୋଟ ବାଉଲରେ ମୁଁ ଫ୍ରେଶ୍ ଦହି ନେଇଯାଇଛି। ଦହିରେ ହଳଦୀ ଗୁଣ୍ଡ ଆଉ କାଶ୍ମୀର ଚିଲି ପାଉଡ଼ର ଆଉ ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ, ଆଉ ଗୋଟେ ଜିରା ଗୁଣ୍ଡ ଆଉ ଚିକେନ୍ ମସଲା, ଆକୁ ନା ଭଲସେ ତାକୁ ଗୋଳେଇ ଦେବା। ଗୋଳେଇ ଦେଲେ ମାନେ ସେଇଟା ଟିକେ ବହଳିଆ ଥିବ। ତ ଆମେ ତା ଦେହରେ କ'ଣ କରିବା ନା ଜଷ୍ଟ ଟିକେ ନାକୁ ପାଣି ଆମେ ଆଡ଼୍ କରିଦେବା। ତ ଭଲସେ ପୁଣି ଗୋଳେଇ ଦେବା। ଗୋଳେଇ ଦେଇକି ତ ସେଇ ଦହିର ମସଲାଟା ମାନେ ଆମେ ହାଲକା ଇଏ ହେଇଯିବ, ପାଣି ଟାଇପ୍ର ହେଇଯିବ। ତ ଏବେ ଯିବା, ଟମାଟୋ ଅଲରେଡ଼ି ଆମର ହେଇଗଲାଣି। ତ ଭଲସେ ପୁରା ଗୁଣ୍ଡ ଗୁଣ୍ଡ କରି ତାକୁ କଷିଦେବା ବଢ଼ିଆ ଭାବରେ ଟିକେ। ଆମେ ଯେଉଁ ଗୋଳେଇକି ରଖିଲେ ମସଲାଟା ଆମେ ତା ଦେହରେ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ଆମେ ତାକୁ ଭଲସେ ଘାଣ୍ଟି ନେବା। ଭଲସେ ଘାଣ୍ଟି ଦେଲା ପରେ ମସଲାଟା ଆମର ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଉ ଭଲ ବାସ୍ନା ଆସିବା ପାଇଁ କସ୍ତୁରୀ ମେଥି ପତ୍ର ଟିକେ ଥିବ, ଆମେ ପକାଇ ନେବା। ତାପରେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଘୋଡ଼େଇ ସାରିଲା ପରେ ପାଖାପାଖି 5 ମିନିଟ୍ ପରେ ପୁରା ବହୁତ ସୁନ୍ଦର କଲର୍ ଆଉ ବହୁତ ସୁନ୍ଦର ବାସ୍ନା ଆସିବ ମସଲାର। ଦେଖନ୍ତୁ, ତ ଏବେ ପୁରା ଡାଇରେକ୍ଟ ନା ଆମ ପନିରଟା ପକାଇ ନେବା। ବେଶୀ ଶୁଖିଲା କିମ୍ବା ବେଶୀ ପାଣି ନଥିବ, ଏମିତି ହିଁ ମସଲାଟା ଜୁକଜୁକିଆ ଟାଇପ୍ର ଥିବ। ତ ହେଇଗଲା ଆମ, ବଢ଼ିଆ ଭାବରେ ଗୋଳେଇ ଦେଲେ। ତାପରେ ଧନିଆ ପତ୍ର ତା ଦେହରେ ପକାଇଦେବା। ଆଉ ମାନେ ଆମ ପନିର ମସଲାର ଭଲ ଟେଷ୍ଟ ବାସ୍ନା ଆସିବା ପାଇଁ ମାନେ ଗରମ ମସଲା ଗୁଣ୍ଡ ମାନେ ଅଧା ଚାମଚ ଆମେ ଟିକେ ପକାଇଦେବା। ପକାଇକିନା ତାକୁ ଭଲସେ ଗୋଳା କରିଦେବା, ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ଅଲରେଡ଼ି ଆମର ହେଇଗଲା ପନିର ମସଲା। ଆଉ ଏଇଟା ଖାଇବାକୁ ଯେତିକି ଟେଷ୍ଟ, ଆଉ ସେତିକି ବନେଇବା ବି ପୁରା ସହଜ। ତ ଏବେ ସର୍ଭ କରିନେବା। ଆଉ ବହୁତ ସୁନ୍ଦର ବାସ୍ନା, ବଢ଼ିଆ ଲାଗିବ। ମୋତେ ତ ରୁଟିରେ ମୁଁ ଖାଇଥିଲି, ବହୁତ ବଢ଼ିଆ ବାସ୍ନା, ଭଲ ଲାଗିଲା। ମେନ୍ ରୁଟିରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ମୋ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏଇ ମୋର ପନିର ମସଲାଟା ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ କମେଣ୍ଟ କରିବେ। ରହିଲି, ନମସ୍କାର।